ଏକ ବଡ଼ ଧରଣର ବିପଦ ଟଳି ଯାଇଛି। ମଝି ଆକାଶରେ ଦୁଇ ଯାତ୍ରୀବାହୀ ବିମାନ ମୁହାଁମୁହିଁ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରେଡାର ନିୟନ୍ତ୍ରକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁଇ ଯାତ୍ରୀବାହୀ ବିମାନ ଅଳ୍ପକେ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ନିମିଷକ ମଧ୍ୟରେ ପ୍ରାଣ ହରାଇଥାନ୍ତେ 426ରୁ ଅଧିକ ବିମାନ ଯାତ୍ରୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଘଟଣାକୁ ଖୋଦ୍ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ତଦନ୍ତ ନିର୍ଦ୍ଦେଶ ଦେବାରୁ ଜଣାପଡ଼ିଛି। ଦୁଇ ବିମାନ ମଧ୍ୟରୁ ଗୋଟାଏ ବିମାନ ବାଙ୍ଗାଲୁରରୁ ଭୁବନେଶ୍ୱର ଆସୁଥିଲା, ଆଉ ଗୋଟାଏ ବିମାନ ବାଙ୍ଗାଲୁର ବିମାନବନ୍ଦରରୁ କୋଲକାତା ଅଭିମୁଖେ ଉଡ଼ାଣ କରୁଥିଲା। ସାମାନ୍ୟ ତ୍ରୁଟି ଯୋଗୁଁ ଦୁଇ ବିମାନ ମଧ୍ୟରେ ଘଟିଥାନ୍ତା ଦୁର୍ଘଟଣା। ଜଣେ ରେଡାର ନିୟନ୍ତ୍ରକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶେଷ ମୁହୂର୍ତ୍ତରେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଥିଲା ଦୁଇଟି ବିମାନ। ବାଙ୍ଗାଲୁର କମ୍ପେଗୋଡ଼ା ଅନ୍ତର୍ଜାତୀୟ ବିମାନବନ୍ଦରରୁ ଏକ ଇଣ୍ଡିଗୋ 6E455 ବିମାନ କୋଲକାତା ଅଭିମୁଖେ ଉଡ଼ାଣ କରୁଥିବାବେଳେ ଅନ୍ୟ ଏକ ଇଣ୍ଡିଗୋ ବିମାନ 6E246 ବାଙ୍ଗାଲୁରରୁ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯାଉଥିଲା। ଏହି ଦୁଇଟିଯାକ ବିମାନ ଏୟାରବସ୍ A320 ଭାରିଏଣ୍ଟର ଥିଲା। ବାଙ୍ଗାଲୁରରୁ ଏୟାରପୋର୍ଟରେ ନର୍ଥ ଓ ସାଉଥ୍ ରନ୍ୱେ ରହିଛି। ଏହି ବିମାନବନ୍ଦରରୁ ବିମାନଗୁଡ଼ିକ ନର୍ଥ ରନ୍ୱେରୁ ଉଡ଼ାଣ କରୁଥିବାବେଳେ ସାଉଥ୍ ରନ୍ୱେ ଅବତରଣ ପାଇଁ ରହିଥାଏ। ଜାନୁଆରୀ 9ରେ ସାଉଥ୍ ରନ୍ୱେ ବନ୍ଦ କରି ଦିଆଯାଇଥିବା ବେଳେ କେବଳ ନର୍ଥ ରନ୍ୱେ କାର୍ଯ୍ୟକ୍ଷମ ଥିଲା। ସାଉଥ୍ ଟାୱାର କଣ୍ଟ୍ରୋଲର ନିୟନ୍ତ୍ରକଙ୍କୁ ସୂଚନା ଦିଆଯାଇନଥିଲା। ସାଉଥ୍ ଟାୱାର କଣ୍ଟ୍ରୋଲର ବିମାନଗୁଡ଼ିକୁ ଉଡ଼ାଣ ଲାଗି ଅନୁମତି ଦେଇଥିବା ବେଳେ ନର୍ଥ ଟାୱାର କଣ୍ଟ୍ରୋଲରର ମଧ୍ୟ ଭୁବନେଶ୍ୱରକୁ ଆସୁଥିବା ବିମାନକୁ ଅନୁମତି ଦେଇଦେଇଥିଲେ। ଦୁଇ କଣ୍ଟ୍ରୋଲରଙ୍କ ମଧ୍ୟରେ ସୂଚନା ଆଦାନ ପ୍ରଦାନ କରାଯାଇନଥିଲା। ଏକା ଦିଗରେ ଦୁଇଟି ବିମାନକୁ ଅନୁମତି ଦେବାର ନିୟମ ନାହିଁ, କିନ୍ତୁ ଏକ ସମୟରେ ଦୁଇଟି ବିମାନକୁ ଅନୁମତି ଦିଆଯାଇଥିଲା, ଫଳରେ ଆକାଶମାର୍ଗରେ ଦୁର୍ଘଟଣା ଘଟିବାରେ ଯଥେଷ୍ଟ ଆଶଙ୍କା ଥିଲା। କିନ୍ତୁ ସେ ଯାହା ହେଉ, ଦୁର୍ଘଟଣାଟି ଟଳିଯାଇଛି। ରାଡାର କଣ୍ଟ୍ରୋଲର ଲୋକେନ୍ଦ୍ର ସିଂ ଜାଣିପାରି ବିମାନର ଗତି ପରିବର୍ତ୍ତନ ଲାଗି ତତ୍କ୍ଷଣାତ୍ ସୂଚନା ଦେଇଥିଲେ, ଫଳରେ ଦୁର୍ଘଟଣା ରୋକାଯାଇପାରିଥିଲା। ଏହିଭଳି ତ୍ରୁଟି ଗୁରୁତର ହୋଇଥିଲେ ହେଁ ତାହାକୁ ଲକ୍ ବୁକ୍ରେ ଉଲ୍ଲେଖ କରାଯାଇନଥିଲା, କିମ୍ବା ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ନିକଟକୁ ସୂଚନା ଦିଆଯାଇନଥିଲା। ତେବେ ଏହି ଘଟଣାକୁ ନେଇ DGCA ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ବାଙ୍ଗାଲୁରରୁ କୋଲକାତା ବିମାନରେ 176 ଯାତ୍ରୀ ଓ 6 କର୍ମଚାରୀ ଥିବାବେଳେ ବାଙ୍ଗାଲୁରରୁ ଭୁବନେଶ୍ୱର ବିମାନରେ 236 ଯାତ୍ରୀ ଓ 6 କର୍ମଚାରୀ ଥିଲେ।